Peter. That's my first hop. I let out. Randu could organize this one to Pogan. Randa dear Petla, who are the petals? Papa and the summer sun. Molay carrying more pins in the kitchen. I can say, Silver, and I buy spoke to take you. Second, I better listen to that. I don't go in Mousy, look at that. Mousy, that I don't do. Put out of her. Nana, go come up on you. Huh? You can't take you. Mostly, you do take you. I did a pantsama salam, you call a quality. Say to buy more of the old job. The code is like Corbola, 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 says who put your mind. Most of them are a posse. Some of them are my own checking books. Say, Papa, said checking for the candy. Malekilano, Nathan. Ah,
ତ ଏତେ ବଡ ତମ ଲେମ୍ବୁ ତ କଖାରୁ ଭଳିଆ ହେଇଯିବ ଛୋଟ ବଡରୁ କୁଆଡେ ମିଳିବ ରସୁଟା କେମିତି ଅଛି ତମ ରସ ଆମ ରସ ସମାନ ଆଉ ତମ ଲେମ୍ବୁ ପାଣି ପିଲାଙ୍କୁ ଆମ ଲେମ୍ବୁ ପାଣି ଭଳିଆ ପିଲା ଭଳିଆ ଲାଗୁଛି ରସ ସବୁ ତ ସମାନ ବିଶ୍ୱାସ କରିବ ଏଇଥିରୁ ଯେମିତି ଗୋଟେ ମଲେ ଆଣି ମତେ ଗିଲା ସେ ଘରେ ଦିଏ ମୋ ଭୋକ ଶୋଷ ପୁରା ଏବେ ମୁଁ ତା ଭିତରୁ ଯାଉ ଦେବି ମଲେଇକି ନୁହଁ ମୁଁ କଥା ଜାଣିବି ନା ତା ପିଲା ଯଦି ମଲେଇ ସହିତ ମିଶିଗଲା ଏ କଣ ତ ସ୍ତ୍ରୀ ହେଇଯିବ ଏମିତି ମୁଁ ତାକୁ ଯିବାକୁ ଦେବି ତା ଥାଣି ବାଣୀ କାହାଣୀ ବୋଲି ସବୁ ମୋ ମଲେଇ ପରି ଲାଗୁଛି ଚାଲି ଯାଉଛ କୁଆଡେ ଚିହ୍ନା ଦିଅ ମୁହଁ ଦେଖା ତମକୁ ମୋର ଚାଲିଯିବା ଗୋରୁ ଆଉ ଥରେ ଭାବି ମୁରାରୀ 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 ଯା ଛଅ ମାସ
ପୁରା ଶିଖେଇଦେବି କେତେ ଇଏ ଆଉ କେତେ ଦିନ ଯାଉ ଆଠ ଦିନ ରହିଲେ ଆଉ ଘଣ୍ଟା ଆଠ ଦିନ ଆଉ ଆଠ ଦିନ ରହିଲା ଆଠ ଦିନ ଯାଉଛ ହେଲେ ଏ ଛଅ ମାସିଆ ପାଣି ଭିତରେ ଯଦି ଯାଜ୍ଞ ଶ୍ରେଣୀ ମାଧ୍ୟମର କିଛି ବ୍ୟତିକ୍ରମ ହୁଏ ବାନ୍ତି ଅକାଳ ହୁଏ ବାନ୍ତି କାହିଁ ବାନ୍ତି ମାନେ ବୁଝିପାରୁନା ଥଣ୍ଡା ମତ୍ର ଗୋଟା କୋଲା ବାନ୍ତି ମତ୍ର ଛୁଆ ପିଲା ଯଦି ଯାହା ହଉ ସେଟା ମଲେଇ ଭାଗ ଛିଡ଼ିଗଲା ନହେଲେ ମଣିଷ ଗିନି ବଜେଇଥାନ୍ତା ପୁରା